ସାଙ୍ଗମାନେ ମୁଁ ଜାଣିଛି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଥିବ ଓଡ଼ିଆରେ ଟାଇପିଂ କରିବା ପାଇଁ, ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଥିବ। ଆଉ ଯଦି ଏଇ ଟ୍ରିକ୍ ବିଷୟରେ ଆପଣମାନେ ଜାଣିଛନ୍ତି ତାହେଲେ ଠିକ୍ ଅଛି, ଯଦି ନ ଜାଣିଛନ୍ତି ତାହେଲେ ମୁଁ ବହୁତ ବଢ଼ିଆ ଟ୍ରିକ୍ ବତେଇବି। ଆଉ ଯେଉଁ ଟ୍ରିକ୍ରେ ଆପଣମାନେ ଓଡ଼ିଆରେ ଟାଇପ୍ କରିବେ ଘୋଡ଼ା ଦୌଡ଼ିଲା ସ୍ପିଡ଼୍ରେ, ତାମାନେ ବୁଝିପାରୁଥିବେ କେତେ ସ୍ପିଡ଼୍ରେ ଟାଇପ୍ କରିବେ। ତ ଚାଲନ୍ତୁ ଜାଣିନେବା ସେଥିପାଇଁ କ'ଣ କରିବାକୁ ପଡ଼ିବ। Hello everybody, welcome to Sahu Series YouTube channel. It's all about YouTube tips and tricks in Odia language. ପ୍ରଥମେ ସାଙ୍ଗମାନେ ଗୁଗୁଲ ପ୍ଲେ ଷ୍ଟୋରକୁ ପଳାଇଯିବେ। ଗୁଗୁଲ ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ସର୍ଚ୍ଚ କରିବେ ଗୁଗୁଲ ଇଣ୍ଡିକ୍ କିବୋର୍ଡ। ତ ସର୍ଚ୍ଚ କଲା ପରେ ସେଇଟାକୁ ଇନଷ୍ଟଲ କରିଦେବେ। ମୁଁ ଅଲରେଡ଼ି ଇନଷ୍ଟଲ କରିଛି, ସେଇଥିପାଇଁ ଓପନ୍ ଦେଖୁଛି। ତାକୁ ସିମ୍ପଲି କ'ଣ କରିବେ, ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଏଇଠି ଏନେବଲ୍ ଇନ୍ ସେଟିଂ ମାଗିବ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଏଇଠି ଆପଣ ଯେଉଁ କିବୋର୍ଡ ସେଟିଂଟାକୁ ତାକୁ ଏଇଠି ଏନେବଲ୍ କରିଦେବେ। ଏଇଠି ଦେଖନ୍ତୁ ଗୁଗୁଲ ଇଣ୍ଡିକ୍ କିବୋର୍ଡ ଅପ୍ସନ୍ ଅଛି, ଏଇଟାକୁ ଆମେ ଏନେବଲ୍ କରିଦେବା। ଠିକ୍ ଅଛି, ମୁଁ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଭଳି କିଛି ଆସିଲା, ତାକୁ ଏନେବଲ୍ କରିଦେଲି। କରିଦେଲା ପରେ ଦେଇଛି ସିଲେକ୍ଟ ଇନପୁଟ୍ ମେଥଡ଼, ତାପରେ ସିମ୍ପଲି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ ଟଚ୍ ପାଲ୍ ଫର୍ ଭିଭୋ ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜ୍। ଆମେ ଏଇଠି କ'ଣ କରିବା, ସିମ୍ପଲି ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜ୍କୁ ସିଲେକ୍ଟ କରିବା। ତାପରେ ଦେଖନ୍ତୁ ସେଟ୍ ପରମିସନ୍ ଅଛି, ସେଟ୍ ପରମିସନ୍କୁ ଆମେ ଆଲାଉ କରିଦେବା। ଆପଣ ଯାହା ବି ଥିବ ଆଲାଉ ଆଲାଉ କରିଦେବେ। ତାପରେ ଦେଖନ୍ତୁ ଏକ୍ସେପ୍ଟ ଅପ୍ସନ୍ ଆସିଲା, ଏକ୍ସେପ୍ଟ କରିଦେବା। ଏକ୍ସେପ୍ଟ କଲା ପରେ ତାପରେ ଟିକେ ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବା, ତାପରେ ଏଇଠି ଯେଉଁ ଅପ୍ସନ୍ ଗୋଟେ ଅଛି ବ୍ଲୁ କଲର୍ର, ତାରି ଉପରେ କ୍ଲିକ୍ କରିଦେବା। ଅଲ୍ ସେଟ୍ ହେଇଗଲା ବର୍ତ୍ତମାନ ପାଇଁ, ତାପରେ ଗେଟ୍ ଷ୍ଟାର୍ଟେଡ଼୍ ଉପରେ ଆମେ କ୍ଲିକ୍ କରିବା। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍ ଅଛି, ୟା ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। କିଛି ଛେଡ଼ଖାନି କରିବେନି, ଯାହା ଯାହା ମୁଁ କହୁଛି ସେହି ଅନୁସାରେ ହିଁ କରିବେ। ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖିପାରୁଥିବେ ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜେସ୍ ଯେଉଁଟା ଅଛି ଏନେବଲ୍ ଅଛି, ଏଇଟାକୁ ଆମେ ଡିଜେବଲ୍ କରିଦେବା। ପ୍ରଥମେ ଡିଜେବଲ୍ କରିକି ଆମେ ଆମର ଲାଙ୍ଗୁଏଜ୍ ସିଲେକ୍ଟ କରିବା। ଦେଖନ୍ତୁ ଓଡ଼ିଆ ଆଣ୍ଡ ଇଂଲିଶ ଅଛି, ଠିକ୍ ଅଛି, ୟାର ଉପରେ ମୁଁ କ୍ଲିକ୍ କଲି ଓଡ଼ିଆ ଆଣ୍ଡ ଇଂଲିଶ ଉପରେ, ତାକୁ ସିମ୍ପଲି ଆମେ ବ୍ୟାକ୍ କରିକି ପଳାଇବା। ତ ବର୍ତ୍ତମାନ ପାଇଁ ଆମର ସବୁ ସେଟ୍ ହେଇଗଲା। ଆମେ ବର୍ତ୍ତମାନ ପାଇଁ ଦେଖିବା, ଟ୍ରାଏ କରିବା ଯେ ଆମ ଯେଉଁ ସେଟିଂଟା କଲେ ସେଇଟା କାମ କରୁଛି କି ନାହିଁ, କେତେ ସ୍ପିଡ଼୍ରେ ଆମେ ଓଡ଼ିଆରେ ଲେଖିପାରୁଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଏଇଠି ଜଣକୁ ଗୋଟେ କିଛି ପଠାଇଦେବା, ଓଡ଼ିଆରେ ଏଇଠି ଟାଇପ୍ କରିବା। ଏଇଠି ଦେଖନ୍ତୁ ମୁଁ ଲେଖିଲି କ'ଣ, କିଛି ଆସୁନି। ତ ଏଇଠି ଆମେ କ'ଣ କରିବାକୁ ପଡ଼ିବ, ଏଇଠି ସିମ୍ପଲି ଦେଖନ୍ତୁ ଏଇଠି ଲେଖା ଆପଣଙ୍କ ଅଛି ଓଡ଼ିଆ ଲେଖା ଅଛି, ଦେଖିପାରୁଛନ୍ତି। ତ ଏଇଠି ଆପଣ କ'ଣ କରିବେ, ଏଇଠି ଲାଙ୍ଗୁଏଜ୍ଟାକୁ ସିଲେକ୍ଟ କରିଦେବେ ଓଡ଼ିଆ, ତାପରେ ଓକେ କରିଦେବେ। ଓକେ କରିଦେଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ ଏଇଠି ଯେଉଁ ଲେଖା ଆସିଗଲା, ସେ ଏକ୍ଜାମ୍ପଲ୍ ଦେଉଛି ଲେଖନ୍ତୁ, ତାମାନେ ସିଏ କହୁଛି ଯେ ଏଇଭଳି ଲେଖନ୍ତୁ, ଲେଖା ଆସିଯିବ। ତ ମୁଁ ବର୍ତ୍ତମାନ ପାଇଁ ଲେଖିବି କ'ଣ କରୁଛୁ। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ଇଜି ହେଇଗଲା ବର୍ତ୍ତମାନ ପାଇଁ ଲେଖିବା। ଆପଣ ଇଂଲିଶ୍ରେ ଯାହା ବି ଟାଇପ୍ କରିବେ ସେଇଟା ଓଡ଼ିଆରେ ହିଁ ସେ କନଭର୍ଟ କରିଦେବ, ତାପରେ ପଠାଇଦେବା। ତ ଏଇଠି ଦେଖିପାରୁଥିବେ କେତେ ଇଜି ହେଲା, ଆଉ କେତେ ସୁବିଧାରେ ଆପଣମାନେ, ଆଉ କେତେ ଫାଷ୍ଟର, ମାନେ ଫାଷ୍ଟର୍ ଦେନ୍ ଇଂଲିଶ, ମାନେ ଇଂଲିଶରେ ବି ଆପଣମାନେ ଏତେ ସ୍ପିଡ଼୍ରେ ଲେଖିପାରୁନଥିବେ, ଓଡ଼ିଆ ଯେତେ ସ୍ପିଡ଼୍ରେ ଲେଖିପାରୁଛନ୍ତି, ଏଇଠି ବୁଝିପାରୁଥିବେ। ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ସେୟାର ମାରନ୍ତୁ ସାଙ୍ଗମାନଙ୍କ ସହିତ। ମୁଁ ଜାଣିଛି ଏ ଭିଡ଼ିଓଟା ସେୟାର ମାରିଲେ ଆପଣଙ୍କର ସାଙ୍ଗମାନଙ୍କୁ ବହୁତ ହେଲ୍ପ ହେବ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ତି, ଏଇଭଳିଆ ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ବସ୍ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।